76 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଘଞ୍ଚ ଜଙ୍ଗଲ ଭରା ଅଞ୍ଚଳ ପାଲଟିଛି କଂକ୍ରିଟ ସହର। ଚାକଚକ୍ୟ ଭିତରେ ମଳିନ ପଡ଼ିଛି ସହରକୁ ତିଆରି ଥିବା ନିର୍ମାତାଙ୍କ ଭାଗ୍ୟ। ରାଜଧାନୀ ଭୁବନେଶ୍ୱର ପାଳିଛି ନିଜର 76ତମ ପ୍ରତିଷ୍ଠା ଦିବସ। ବିଗତ 76 ବର୍ଷ ଭିତରେ ଭୁବନେଶ୍ୱର ଦେଖିଛି ଅଭିବୃଦ୍ଧିର ବିବିଧତା। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିର ସୁଦୀର୍ଘ ଯାତ୍ରାରେ ଆଜି ବଦଳିଛି ରାଜଧାନୀର ଚେହେରା ଆଉ ରୂପରେଖ। ଚିର ବସନ୍ତର ସହର କହିଲେ ଭୁବନେଶ୍ୱରକୁ ବୁଝାଏ। ଭିଡ଼, ସୁଉଚ୍ଚ ଅଟ୍ଟାଳିକା ସାଙ୍ଗକୁ ଚକାଚକ ରାସ୍ତା ଆଉ ଦୋକାନ ବଜାରରେ ରାଜଧାନୀ ଭୁବନେଶ୍ୱର ଆଜି ସ୍ମାର୍ଟ ସିଟିର ପରିଚୟରେ ପରିଚିତ। ତେବେ ବିତି ଯାଇଥିବା 75 ବର୍ଷରେ ସବୁକିଛି ବଦଳିଥିଲେ ବି ବଦଳିନି ରାଜଧାନୀକୁ ହାତରେ ତିଆରି କରିଥିବା ଶହ ଶହ ବିଶୁ ମହାରଣାଙ୍କ ଭାଗ୍ୟ। ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି ଗୋଡ଼ିରେ ନିଜକୁ ହଜାଇ ରାଜଧାନୀକୁ ତିଆରି କରିଥିବା ବସ୍ତି ବାସିନ୍ଦାମାନେ ଆଜି ବି ଅବହେଳିତ ଅବସ୍ଥାରେ ଦିନ କାଟୁଛନ୍ତି। ଦିନେ ରାଜଧାନୀକୁ ଅଦିନିଆ କୁଣିଆ ହୋଇ ଆସିଥିବା ହାକିମମାନେ ଆଜି ସର୍ବେସର୍ବା ବୁଲାଉଥିବା ବେଳେ ବସ୍ତି ବାସିନ୍ଦାମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। ଭୁବନେଶ୍ୱର ଗୋଟିଏ ଯେତେ ମାଷ୍ଟର ପ୍ଲାନ୍ ପ୍ରଥମେ ହେଲା ମୋଟେ 40,000 ଲୋକଙ୍କ ପାଇଁ ସେଇଟା କରାହେଇଥିଲା। ଧୀରେ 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 ଏତେ ଏତେ ଜୋର ବଢ଼ିଲା ଏବଂ ଏଭଳି ଭାବରେ ଚାରିଆଡ଼େ ପରିବ୍ୟାପ୍ତ ହେଲା ଯେ ବର୍ତ୍ତମାନ ଭୁବନେଶ୍ୱର ଲୋକ ସଂଖ୍ୟା 15 ଲକ୍ଷ ଉପରେ ହେଲାଣି। କିନ୍ତୁ ବସ୍ତି ବାସିନ୍ଦା ଯେଉଁ ଭୁବନେଶ୍ୱରରେ ରହିଛନ୍ତି ତାଙ୍କ ପାଇଁ ଅନେକ ସମୟରେ ଆମେ ଦେଖିଛେ ଅନେକ ମାନେ ତାଙ୍କ ଯଦିଓ ଯୋଜନାବଦ୍ଧ ଭାବରେ ତାଙ୍କୁ ଗୋଟେ ଥଇଥାନ କରିବା ପାଇଁ କୁହାଯାଏ ଅନେକ ସମୟରେ, କିନ୍ତୁ ଠିକ୍ ହେବାରେ ହେଇନି, ସେଇଟା କାର୍ଯ୍ୟକାରୀ ହେଇନି। ଏବଂ ସେ ଏଇଟା ଗୋଟେ ଭୋଟ ବ୍ୟାଙ୍କର ଗୋଟେ ଯେଭଳି ଭାବରେ ବସ୍ତିବାସିନ୍ଦାଙ୍କୁ ଉପଯୋଗ କରିବା ପାଇଁ ଗୋଟେ ଉଦ୍ୟମ ବରାବର ହେଉଛି। ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ହେଇଥିଲା ଓଡ଼ିଶା ମଧ୍ୟରେ, ଯାହାକି ଏକ ଅସମ୍ଭବ କଥା, ଯେଉଁଟା ପାଇଁ ସମସ୍ତେ ଭୁବନେଶ୍ୱରବାସୀ ମଧ୍ୟ ଦୁଃଖିତ। ଏହାର ଏକମାତ୍ର କାରଣ ହେଉଛି ଭୁବନେଶ୍ୱରକୁ ଯେଉଁମାନେ ପ୍ଲାନିଂ କରୁଛନ୍ତି, ବିଡ଼ିଏ କୁହ, ଭୁବନେଶ୍ୱର ମହାନଗର ନିଗମ କୁହ, ଏମାନେ ଏକଦମ ଭୁଲ ପ୍ଲାନିଂ କରୁଛନ୍ତି। ଆଉ ଯେଉଁଥିପାଇଁ ବଡ଼ ବଡ଼ ବିଶାଳକାୟ ଗଛ, ଯେଉଁଗୁଡ଼ାକ 100 ବର୍ଷ 150 ବର୍ଷର ଗଛ ଧ୍ୱଂସ ପାଇଯାଉଛି। 30 ସେପ୍ଟେମ୍ବର 1996 ମସିହାରେ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ପରବର୍ତ୍ତୀ ସମୟରେ 1948 ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରଥମେ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା, ଯାହାକି 23 ଫେବୃଆରୀ 2016 ସ୍ମାର୍ଟ ସିଟିରେ ପରିଣତ ହୋଇସାରିଛି। 5ଟି ଥାନା, ଅଳ୍ପ କେଇ ଖଣ୍ଡ ଗାଁ, 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିବା ରାଜଧାନୀର କାୟାକଳ୍ପ ଏବେ ଦିଗ୍ବଳୟର ରୂପ ନେଇଥିବା ବେଳେ ଏହାର ଜନସଂଖ୍ୟା 10 ଲକ୍ଷ ପାର ହୋଇଛି। ବସ୍ତି ବାସିନ୍ଦାକୁ ଥଇଥାନ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏମାନଙ୍କ ପାଇଁ ଯୋଜନା ପ୍ରଣୟନ ହେଉଛି ସତ, ହେଲେ ସବୁ ବ୍ୟବସ୍ଥା କେବଳ ନାଲି ଫିତା ତଳେ ଚାପି ହୋଇ ରହିଯାଉଛି। ଭୁବନେଶ୍ୱର ଆଜିର ଦିନରେ 1948 ଭୁବନେଶ୍ୱରର ଶୁଭ ଭୂମି ପ୍ରତିଷ୍ଠା ହୋଇଥିଲା। ୟା ଭିତରେ 76 ବର୍ଷ ବିତିଯାଇଛି। ଆଜି 76ତମ ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସହରକୁର ଉନ୍ନୟନ ପ୍ରକ୍ରିୟାକୁ ଜାରି ରଖିବା ସହିତ ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିକି ଚିରଦିନ କେମିତି ରଖିବା, ସେଇ ଉପରେ ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀ ଜନସାଧାରଣଙ୍କୁ ମୋର ନିବେଦନ ରହିବ। ଆଶା କରିବା ଭୁବନେଶ୍ୱର ଦେଶର ଏକ ସୁନ୍ଦର ସହର ହୋଇକି ସବୁଦିନ ପାଇଁ ରହିବ। ପ୍ରତିଷ୍ଠା ଦିବସ ପାଳନ ପାଇଁ ରାଜଧାନୀର ରାସ୍ତାକଡ଼ ରଙ୍ଗରେ ରଙ୍ଗେଇ ହୋଇଥିବା ବେଳେ ବଡ଼ ବଡ଼ ଅଟ୍ଟାଳିକାମାନ ସୁନେଲି ରୂପେଲି ଆଲୁଅରେ ଝକମକ କରୁଛନ୍ତି। ଠିକ୍ ଏମିତି କେବେ ଚାକଚକ୍ୟପୂର୍ଣ୍ଣ ସହରରେ ସମ୍ମାନ ଆଉ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ମିଳିବ, ବସ୍ତିବାସିନ୍ଦାଟିଏ ଚାତକ ଆଖିରେ ଚାହିଁ ବସିଛି। କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।